ପାଠାଗାର ଗଲି ଖାଇବାକୁ ମିଳିଲାନି। ପାଠାଗାର ଗଲି ଖାଇବାକୁ ମିଳିଲାନି। ମଠ ମନ୍ଦିର ଗଲି ଜ୍ଞାନ ମିଳିଲାନି। ତେଣୁ ପାଠାଗାର ଓ ମଠ ମନ୍ଦିର ଦୁଇଟି ଯାକୁ ଗଲି। ମଠ ମନ୍ଦିର ଗଲି, ସେ କହିଲେ ଟଙ୍କା ଦିଅ ଖାଇବାକୁ ଦେବି। ପାଠାଗାର ଗଲି, ସେ କହିଲେ ଟଙ୍କା ଦିଅ ତୁମେ ବହି ପଢ଼ିବ। ତେଣୁ ମୁଁ ବୁଝିଲି ଯେ ଟଙ୍କା ହେଉଛି ବ୍ରହ୍ମ। ତୁମେ ପାଠାଗାର ହେଉ କି ମଠ ମନ୍ଦିର ହେଉ, କେଉଁଠି ମାଗଣାରେ କିଛି ମିଳିବ ନାହିଁ। ତେଣୁ ଟଙ୍କା ପାଇଁ ଟ୍ୟୁସନ୍ ଇତ୍ୟାଦି କରାଗଲା, ବିଭିନ୍ନ ପ୍ରକାର ଛୋଟକଟିଆ ବେପାର କରାଗଲା। କରିକି ଆଜି ହେଲି ମୋ ଦେହ ବୁଢ଼ା ହେଇଗଲା। ପୁରୀରେ ମୁଁ ରହୁଛି, ବସା କରିଛି। କାହିଁକି ମୁଁ ଓଡ଼ିଶାବାସୀଙ୍କ ହିତ ପାଇଁ କ'ଣ କରିଛି, ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୋ ପାଖରେ ବୁଢ଼ା ହେଇଗଲି, ସମୟ ନାହିଁ, କିଛି ନାହିଁ। ଏବେ ବଟରୋପଣ ଓ ବହି ବେପାର ମୋ କାମ ଥିଲା, ଏତିକି ମୁଁ ବୁଝିଗଲି। ରୋଗ କରଜ କଳିରୁ ମୁକ୍ତି ଅଭ୍ୟାସ କରୁଛି।